ଆଉ ଏବେ ଦେଖିପାରୁଥିବେ ଭାତ ଅଲରେଡ଼ି ହାଣ୍ଡି ଗୁଡ଼ି ବୋଲା ଧୁଆଧୁଇ ଭଲକି କରିଦେଲି। ଆଉ କରିଦେଇକି ଏବେ ଦେଖିପାରୁଥିବେ ଏଠି ଭାତ ଆଉ ରୋଷେଇ ପତ୍ର ବର୍ତ୍ତମାନ ସରିଗଲାଣି ଆମର। ଆଉ ରୋଷେଇ ଫୋଷେଇ ସବୁ ସରିଲାଣି। ମୁଁ ଖାଇବା ପିଇବା ଏବେ କରିବି। ଆଉ ଗାଡ଼ି ପୁରା ଭଲ ଭାବରେ ଧୁଆଧୁଇ ପୁରା ଭଲ ଭାବରେ କରିଦେଇଛି। ଆଉ ଏଇଟା କାଲି ହେଲା ବର୍ଷା ହେଉଥିଲା, ଆମେ ଏଠି ପଟିଲି ବଢ଼ିଆ ଏବେ ହେଲା ଡ୍ୟୁଟି ଅଲରେଡ଼ି 1 ବାଜିଗଲାନି ଆଉ ଡ୍ୟୁଟି ଟାଇମ୍ ହେଇଗଲାନି। ଆଉ ଗାଡ଼ି ଧୁଆଧୁଇ ହେଇକି ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାନି। ଆଉ ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ କରିବା କଥା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଲାଗୁଥିବେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ ଏବେ ମୁଁ ସକାଳୁ ମର୍ଣ୍ଣିଂରେ ଉଠିଲି। ଭଲ ଲାଗୁନି ଆଜି ଦେହଟା ଟିକେ। ଆଉ ଗାଡ଼ି ଦେଖୁଥିବେ ରାତିରେ ପୁରା ପ୍ରବଳ ବର୍ଷା, ଏତେ ବର୍ଷା ଆପଣ କହିପାରିବେନି। ମାନେ ଗାଡ଼ି ପୁରା ଓଦା ହେଇଗଲାଣି ରାତିରେ। ତଥାପି ମୁଁ ତାକୁ କାର୍ଟୁନ୍ ଦେଖାଉଥିବେ ଏଠି କାର୍ଟୁନ୍ ମୁଁ ଏଠି ଘୋଡ଼େଇ ଦେଇଛି ପୁରା ବଢ଼ିଆ କରିକି। କାହିଁକିନା ବ୍ୟାଟେରୀ ଗାଡ଼ି ଆପଣ ପାଣି ପଶିଲେ ଭାରି ପ୍ରୋବ୍ଲେମ୍ ହେବ। ଆଉ ଆଜି ରୋଷେଇ କରିବାକୁ ମାନେ ସକାଳୁ ଉଠିଲା ବେଳକୁ ଆସି 8ଟା ବାଜିଲାନି। ଆପଣମାନେ କହୁଥିବେ କୁଡ଼ିଆଟା ଶୋଇ ରହିଛି ଆଉ ଉଠି ନାହାନ୍ତି ଆଉ। ଇଏ ଦେଖିପାରୁଥିବେ ରୁମ୍ ମୋର। ଆଉ ଚାଲ ରୁମ୍ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଏଠି କାଲିଠୁ ରୋଷେଇ କଲିନି। ରୋଷେଇ ହେଲା କାଲିଠୁ ଗଲାବେଳେ ମୁଁ ଅଲରେଡ଼ି ଧୁଆଧୁଇ କରିନଥିଲି, ସେମିତି ଥୋଇ ଦେଇଥିଲି, ଶୋଇ ପଡ଼ିଥିଲି। ସକାଳୁ ଉଠିଲି ଆସି 8ଟା ବାଜିଲାନି, ନିଦ ଭାଙ୍ଗିଲା। ଡ୍ୟୁଟି ପୁରା ବହୁତ ପରିଶ୍ରମ ଲାଗିଲା ବେଳକୁ ସେମିତି ନିଦ ଭାଙ୍ଗିବାରୁ ବହୁତ ଲେଟ୍ରେ ବି ମୁଁ ଉଠିଲି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ। ଆଉ ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ ହେବ। ଚାଲ ତାକୁ ଧୁଆଧୁଇ କରି ରେଡ଼ି କରିଦେବା, ରୋଷେଇ କରିବା, ଖାଇବା ପିଇବା ହେବ। କାହିଁକିନା 9ଟା ବାଜିବାକୁ ଗଲାନି। ମୁଁ ଆଜି ବହୁତ ଲେଟ୍ରେ ବି ଉଠିଛି। ଆଉ ଗାଡ଼ିଟା ଦେଖିପାରୁଥିବେ ଅପରିଷ୍କାର ପୁରା ହେଇଛି, ମାନେ ପୁରା 3 ଦିନ ହେଲା ଯେ ଧୁଆଧୁଇ ପୁରା ଜମା ହେଇନି। ତଳ ଫଳ ଦେଖିଥିବେ ଭଲକି ପୁରା ଅପରିଷ୍କାର ହେଇଛି। ଆଉ ତାକୁ ଆଜି ଧୁଆଧୁଇ କରିବା ଆମେ। ଆଉ ଆପଣମାନେ ମର୍ଣ୍ଣିଂରେ କଲ୍ କରୁଛନ୍ତି, ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ ଚ୍ୟାନେଲ୍କୁ। ଆଉ ଏମିତି ଡେଲି ନୂଆ ବ୍ଲଗ୍ ମୁଁ ନେଇ ଆସିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିପାରୁଥିବେ ଭାତ ଅଲରେଡ଼ି ହାଣ୍ଡି ଗୁଡ଼ି ବୋଲା ଧୁଆଧୁଇ ଭଲକି କରିଦେଲି। ଆଉ କରିଦେଇକି ଏବେ ଦେଖିପାରୁଥିବେ ଏଠି ଭାତ ପୁରା ବସି ଦେଇଛି ବଢ଼ିଆ କରିକି। ଭାତ ହେଇଗଲା ପରେ ଆମେ ଗାଡ଼ିଟା ପୁରା ଅସନା ହେଇଛି, ଗାଡ଼ିଟା ପୁରା ଧୁଆଧୁଇ ପ୍ରପର୍ଲି ଆମେ ଧୁଆଧୁଇ କରିଦେଲା ପରେ ଗାଡ଼ି ପୁଣି ଯିବ ଡ୍ୟୁଟି ଯିବ। ଏଠି ଦେଖିପାରୁଥିବେ ପାଣି ଥୁଆ ହେଲାନି ଗାଡ଼ି ପାଇଁ। ଆଉ ଏ ଗାଡ଼ିଟା ଧୁଆଧୁଇ ଭଲକି ଟିକେ କରିଦେବା, କାହିଁକିନା ଗାଡ଼ିଟା ଧୁଆଧୁଇ ନ କଲେ ପୁରା ତଳପଟରେ କାଦୁଅ ପୁରା ପ୍ରବଳ ହେଇଯାଇଛି। ଆଉ ଭାଇ ଆମର ଦେଖିପାରୁଥିବେ ସିଡ଼ି ଫିଡ଼ି ନେଇକି ଯାଉଛନ୍ତି କଲର୍ କାମ କରିବା ପାଇଁ। ମୋତେ କହୁଥିଲେ ତ ଗାଡ଼ି ନେଇଯିବୁ କଲର୍ କାମ କରିବା ପାଇଁ। ମୁଁ ନା, ମୁଁ ଗାଡ଼ି ଡ୍ୟୁଟି ଅଛି, ଡ୍ୟୁଟିରେ ଯିବା। ଏବେ ଚାଲ ଗାଡ଼ିଟା ଧୁଆଧୁଇ କରି ସଫା କରିଦେବା। ଆଉ ଭାତ ହେଇଗଲା ପରେ ଆମେ ଖାଇବା ପିଇବା କରିବା। ଏଠି ପୁରା ଭାତ ବସେଇଦେଲେଣି ଅଲରେଡ଼ି, ଆପଣ ଦେଖିପାରୁଥିବେ ଭାତ ଅଲରେଡ଼ି ଚାଉଳ ହାଣ୍ଡି ଫାଣ୍ଡି ଭଲକି ଧୁଆଧୁଇ କରି ଭାତ ବସିଗଲାନି। ଏବେ ଆମେ ହେଲା ଭାତଟା ହେଇଗଲା ପରେ ଆଉ ଗାଡ଼ି ଧୁଆଧୁଇ ପାଇଦେଲା ପରେ ଆମେ ହେଲା ଯିବା ମାର୍କେଟରେ କିଛି ସଉଦାପତ୍ର କିଣିବା। କିଣିଲା ପରେ ଆସିବା। ଆଉ ଗାଡ଼ି ପୁରା ଭଲ ଭାବରେ ଧୁଆଧୁଇ ପୁରା ଭଲ ଭାବରେ କରିଦେଇଛି। ଆଉ ଏଇଟା କାଲି ହେଲା ବର୍ଷା ହେଉଥିଲା, ଆମେ ଏଠି ପଟିଲି ବଢ଼ିଆ କରି ଏଇଟା ଘୋଡ଼ି ଦେଇଛୁ। କାହିଁକିନା ତା ତଳେ ବ୍ୟାଟେରୀ ଅଛି ବୋଲି ସେଠି ହେଲା ପାଣି ପଶିଯିବ। ଆଉ ଦେଖିପାରୁଥିବେ ଗାଡ଼ି ଭିତରେ ଠାକୁର ଲାଗିଛି। ଆଉ ଏଠି ବଢ଼ିଆ କରି ମାଳ ବି ଟଙ୍ଗା ହେଇଛି। ଆଉ ଗାଡ଼ି ସବୁ ଧୁଆଧୁଇ ବର୍ତ୍ତମାନ ପାଇଗଲାନି ଆମର। ଏବେ ଯିବା, ଆମର ଡ୍ୟୁଟି ଟାଇମ୍ ହେଇଯିବ ଆଉ ଟିକେ ପରେ ଆମେ ଯିବା ଡ୍ୟୁଟି। ଦେଖିପାରୁଥିବେ ବଢ଼ିଆ କରି ପୁରା ଧୋଇ ଦେଇଛି। ଆଜି ଧୋଇଲା ବେଳକୁ ପୁରା ଭଲ ଦେଖାହେଉଛି। ତଳ ଫଳ ପୁରା ପ୍ରବଳ କାଦୁଅ ହେଇଯାଇଥିଲା, ଭଲ କରି ପୁରା ଚିକ୍କଣ କରି ଧୋଇ ଦେଇଛି। ଆଉ ସାଇଡ଼୍ରେ ଚକା ଫକା ପୁରା ରିଙ୍ଗ ଫିଙ୍ଗ ବଢ଼ିଆ କରି ଧୋଇଦେଲି। ଏବେ ଡ୍ୟୁଟି ଟାଇମ୍ ହେଇଗଲାନି, ସେଇ ଟାଇମ୍ ହେଲା 1 ପାଖାପାଖି ବାଜିବାକୁ ଗଲାନି। ମୋତେ ସଫା କରିବାକୁ ଧୋଇବା ପାଇଁ ଏତିକି ଟାଇମ୍ ଲାଗିଗଲା। ରୋଷେଇ ବି ଏଠି ରୁମ୍ରେ ହେଉଛି। ରୁମ୍ରେ ରୋଷେଇ ଅଲରେଡ଼ି ମୁଁ କରିସାରିଲିନି। ରୋଷେଇ ଖାଇଦେବା, ଖାଇ ଦେଇକି ପଳେଇବା। ସକାଳୁ କିଛି ବିସ୍କୁଟ୍ ଫିସ୍କୁଟ୍ ଖାଇକି ଟିଫିନ୍ କରିଦେଇଥିଲି। ବର୍ତ୍ତମାନ ରୋଷେଇ ହେଇଗଲାନି। ଆଉ ଆମ ଭାଉଜମାନେ ସେପଟେ ଅଛନ୍ତି, କ'ଣ କରୁଛନ୍ତି ଦେଖିବେ। ଏଇଟା ଆମର ଗଛପଟ, ସେଠିକି ଗାଧୁଆ ପାଧୁଆ ସବୁ ମାନେ ଧୁଆଧୁଇ ସେଠି କରନ୍ତି। ଏଠି ଭାଉଜ ହେଲେ ରୋଷେଇ କରନ୍ତି। ଭାଉଜ ସେଠି ରୋଷେଇ କରନ୍ତି, ମୁଁ ହେଲା ବର୍ତ୍ତମାନ ଏଇଠି ରୋଷେଇ କରେ। ଆଉ ସେଠି ଆମର ଗାଡ଼ି ସେପଟେ ପାର୍କିଂ ଜାଗାଟା, ଗାଡ଼ି ଥୁଆ ହୁଏ। ଏବେ ହେଲା ଡ୍ୟୁଟି ଅଲରେଡ଼ି 1 ବାଜିଗଲାନି ଆଉ ଡ୍ୟୁଟି ଟାଇମ୍ ହେଇଗଲାନି। ଆଉ ଗାଡ଼ି ଧୁଆଧୁଇ ହେଇକି ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାନି। ଆଉ ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ କରିବା କଥା, କିନ୍ତୁ ମୁଁ ଆଉ ଅଧିକା ଟାଇମ୍ କରିପାରିଲିନି ନା, ମୋର ଡ୍ୟୁଟି ଟାଇମ୍ ଅଛି। ଆଉ ଆପଣ ଜାଣିଥିବେ ଡ୍ୟୁଟି ମାନେ ଟାଇମ୍ରେ ଯିବା ଦରକାର। ଆଉ ଏ ଦେଖିପାରୁଥିବେ ଆମର ଗାଡ଼ି ଚାବି। ଆଉ ଆମେ ଗାଡ଼ି ଡ୍ୟୁଟି 1 ଅଲରେଡ଼ି ବାଜିଗଲାଣି, ଗାଡ଼ି ଡ୍ୟୁଟି ଯିବ। ଆଉ ଯେତେବେଳେ ଆପଣମାନଙ୍କ ବ୍ଲଗ୍ ଏମିତି ସବୁଦିନ କଣ୍ଟିନ୍ୟୁ ନେଇ ଆସିବି। ଆଉ ଓଡ଼ିଆ ସୁପରଷ୍ଟାର୍ ଏକ୍ସପ୍ରେସକୁ ଆପଣମାନେ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହେଲା
ଫଲୋ କରିବେ। ଆଉ ଆପଣ ଭଲ ଭଲ କମେଣ୍ଟ ଦେଲେ ଭିଡ଼ିଓ ବନେଇବା ପାଇଁ ବହୁତ ବି ଭଲ ଲାଗିବ। ଆଉ ଡେଲି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ଯେତେହେଲେ ମୋର ଡ୍ୟୁଟି ରହୁଛି ବୋଲି ମୁଁ ସେଇ ପାଇଁ ବ୍ଲଗ୍ ବହୁତ କମ୍ ଟାଇମ୍ ନେଇକି ଆସେ। ଆଉ ସେଇପାଇଁ ଆପଣମାନେ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ବି ଲାଗିବ। ଆଗକୁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ସେଥିପାଇଁ ରହିଲି। ଜୟ ଜଗନ୍ନାଥ।